ରାକ୍ଷୀ ପୂର୍ଣ୍ଣିମା ଭାଇ ଭଉଣୀର ପବିତ୍ର ସମ୍ପର୍କର ପ୍ରତୀକ। ଭାଇ ଓ ଭଉଣୀ ମଧ୍ୟରେ ଭଲ ପାଇବା ଓ ବନ୍ଧୁତ୍ୱକୁ ଦୃଢ଼ କରିବାର ପର୍ବ। ଆଜିର ଦିନରେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧି ତାର ଉଜ୍ଜଳ ଭବିଷ୍ୟତ କାମନା କରିଛି। ଭାଇର ଦୀର୍ଘାୟୁ ପାଇଁ କରିଛି ପୂଜାର୍ଚ୍ଚନା, ତା ଭାଇକୁ ସବୁ ବିପଦରୁ ରକ୍ଷା ପାଇଁ ପ୍ରାର୍ଥନା କରିଛି। ବଦଳରେ ଭାଇ ତାର ଭଉଣୀକୁ ରକ୍ଷା କରିବାର ସଂକଳ୍ପ ନେଇଛି, ଭଉଣୀକୁ ଦେଇଛି ଉପହାର। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଅନୁଷ୍ଠାନ ପକ୍ଷରୁ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଇଛି। ସିଆର୍ପିଏଫ୍ କ୍ୟାମ୍ପରେ ମଧ୍ୟ ରକ୍ଷାବନ୍ଧନ ପାଳନ ହୋଇଛି। ଦେଶର ସୁରକ୍ଷା କରୁଥିବା ଜାଗ୍ରତ ପ୍ରହରୀମାନଙ୍କୁ ଅର୍ଗସ୍ ଟିମ୍ ପକ୍ଷରୁ ରାକ୍ଷୀ ବନ୍ଧା ଯାଇଥିଲା। ଗତ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ପ୍ରତିବନ୍ଧକ ଭିତରେ ପାଳନ ହୋଇଥିଲା ରାକ୍ଷୀ, ହେଲେ ଚଳିତ ଥର କଟକଣା କୋହଳ ହୋଇଥିବାରୁ ଆଡ଼ମ୍ବରରେ ରାକ୍ଷୀ ପାଳନ କରାଯାଇଛି। ଏହି ଦିନଟାକୁ ବହୁତ ସମୟରୁ ଅପେକ୍ଷା କରିଥିଲି କି କେତେବେଳେ ରାକ୍ଷୀ ପୂର୍ଣ୍ଣିମା ଆସିବ, ମୋ ଭାଇକି ରାକ୍ଷୀ ବାନ୍ଧିବି, ଆଉ ଆସିଯାଇଛି ଏହି ସମୟ। ଆଉ ଆଜି ମୋତେ ବହୁତ ଖୁସି ଲାଗୁଛି ମୁଁ ମୋ ଭାଇକୁ ରାକ୍ଷୀ ବାନ୍ଧିପାରୁଛି ବୋଲି। ପୂର୍ବଥର ତ ଲକଡାଉନ୍ ଥିଲା ଆଉ ରାକ୍ଷୀ ବାନ୍ଧି ହେଉନଥିଲା, କି ଭାଇମାନେ ଭଉଣୀ ପାଖକୁ ଆସିପାରୁନଥିଲେ। ଏଥର କିନ୍ତୁ ମୋ ଭାଇ ମୋ ପାଖରେ ଅଛି, ତ ମୁଁ ତାକୁ ରାକ୍ଷୀ ବାନ୍ଧିବ। ବହୁତ ଏକ୍ସାଇଟେଡ଼୍ ଅଛି, ବିକଜ୍ କୋଭିଡ୍ ପାଇଁ ତ ଆର ବର୍ଷ ପ୍ରୋବ୍ଲେମ୍ ହେଇଥିଲା, ଆଉ ରାକ୍ଷୀ ପାଇଁ ଆସିବା ପାଇଁ ପ୍ରୋବ୍ଲେମ୍ ହେଉଥିଲା, ତ ଏବେ ଯେହେତୁ ସେସବୁ କିଛି କଟକଣା ନାହିଁ ଆଉ ମୁଁ ଘରକୁ ଆସିଛି ଆଣ୍ଡ ଫାଇନାଲି ରାକ୍ଷୀ ବାନ୍ଧୁଛି, ସେଥିପାଇଁ ବହୁତ ଖୁସି। ଆଜ୍ଞା ସାର୍, ମୋର ତ 4ଟି ଭାଇ ଅଛନ୍ତି, ସବୁ ହିଁ ମୋ ଠାରୁ ବଡ଼, 2 ଜଣ ଅଛନ୍ତି ଆଉ ସାନ ବି 2 ଜଣ ଅଛନ୍ତି। ଆଉ ସବୁ ବର୍ଷ ରାକ୍ଷୀରେ ଆମେ ବାନ୍ଧୁ ରାକ୍ଷୀ, କିନ୍ତୁ ଏଇ ବର୍ଷ ସେମାନେ ଆକ୍ଚୁଆଲି ପ୍ରତିଶ୍ରୁତି ନିଅନ୍ତି ମୋର ରକ୍ଷା କରିବା ପାଇଁ, କିନ୍ତୁ ଏବେ ମୁଁ ପ୍ରତିଶ୍ରୁତି ନେଇଯାଇଛି କି ଦେଶର ରକ୍ଷା କରିବା ପାଇଁ। ସେପଟେ କଟକରେ ଦେଖିବାକୁ ମିଳିଥିଲା ନିଆରା ଦୃଶ୍ୟ। ରାକ୍ଷୀ ପୂର୍ଣ୍ଣିମାରେ ବି ନିଜ ଭଉଣୀ ହାତରୁ ରାକ୍ଷୀ ବାନ୍ଧି ନପାରି ନିଜ କର୍ତ୍ତବ୍ୟରେ ଯୋଗ ଦେଇଥିବା ଟ୍ରାଫିକ୍ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଥିଲେ କଟକର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱପ୍ନ ଫାଉଣ୍ଡେସନର ଭଉଣୀମାନେ। କଟକ ମଧୁପାଟଣା ଛକରେ କର୍ତ୍ତବ୍ୟରତ ଟ୍ରାଫିକ୍ ପୋଲିସଙ୍କ ସହିତ ମଧୁପାଟଣା ଥାନାରେ ସମସ୍ତ ପୋଲିସ ଭାଇମାନଙ୍କୁ ରାକ୍ଷୀ ବାନ୍ଧି ସେମାନେ ସୃଷ୍ଟି କରିଛନ୍ତି ଏକ ନିଆରା ପରମ୍ପରା। ସେମାନେ ଯେତିକି ଖୁସି ଅଛନ୍ତି ତାଙ୍କଠାରୁ ଖୁସି ଅଛନ୍ତି ଟ୍ରାଫିକ୍ ପୋଲିସ ଭାଇମାନେ। ପରିବାରଠାରୁ ଦୂରରେ ରହି ରାକ୍ଷୀ ବନ୍ଧନ ଆନନ୍ଦ ପାଇଥିବାରୁ ନିଜକୁ ଗର୍ବିତ ମନେ କରିବା ସହିତ ସେହି ଭଉଣୀମାନଙ୍କର ଉନ୍ନତି କାମନା କରିଛନ୍ତି। ମୋତେ ଏଇଟା ବହୁତ ମାନେ ପ୍ରାଉଡ଼୍ ଫିଲ୍ ହେଉଛି ଦ୍ୟାଟ୍ ଏଇ ଜିନିଷ କରିପାରୁଛୁ, ଆଜ୍ ବିକଜ୍ ତାଙ୍କ ଡ୍ୟୁଟି ପାଇଁ ସେମାନେ କେବେ ଘରେ ରହିପାରନ୍ତିନି, ସେମାନଙ୍କୁ ଯାହା ବି ହେଲେ ମର୍ଣ୍ଣିଂରୁ ଆସି ସିଫ୍ଟ ତାଙ୍କର କରିବାକୁ ପଡ଼େ। ତ ବହୁତ ଖୁସି ଲାଗୁଛି କି ମୁଁ ସକାଳୁ ଗୋଟେ ଏଇଭଳିଆ କାର୍ଯ୍ୟକ୍ରମର ପାର୍ଟ ହେଇପାରିଲି। ମାନେ ଏ ଫିଲିଙ୍ଗସ୍କୁ ଏକ୍ସପ୍ରେସ୍ କରିବା ପାଇଁ ୱାର୍ଡ଼ସ୍ ପର୍ଟିକୁଲାରଲି ସେମିତି କିଛି ନାହିଁ। ଆଜି ଗୋଟେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ବା ରାକ୍ଷୀ ଦିବସ, ଏଠି ଭଉଣୀମାନେ ନିଜର ଭାଇମାନଙ୍କୁ ଶ୍ରଦ୍ଧାରେ ସ୍ନେହରେ ରାକ୍ଷୀ ବାନ୍ଧନ୍ତି ଏବଂ ତାର ସୁରକ୍ଷା ଦାବି କରିଥାନ୍ତି। ତ ଆମେ ଯେହେତୁ ଗୋଟେ ପୋଲିସ ଜବ୍ ବା ପବ୍ଲିକ ସର୍ଭିସ ଆମେ କରୁଛୁ, ତ ପୋଲିସ ଚାକିରିରେ ଆମେ ପ୍ରାୟ ଏଇ ଦିନରେ ଆମେ ଘରେ ରହିନଥାଉ ବା ରାକ୍ଷୀ ପୂର୍ଣ୍ଣିମାରେ ବା ରାକ୍ଷୀ ବାନ୍ଧିବାର ସୁଯୋଗ ଆମକୁ ମିଳିନଥାଏ। ଆଜି ସ୍ୱପ୍ନ ଫାଉଣ୍ଡେସନ ତରଫରୁ ଆମମାନଙ୍କୁ ଟ୍ରାଫିକ୍ ପୋଲିସ ପର୍ସନମାନଙ୍କୁ ବା ମୋତେ ରାକ୍ଷୀ ବାନ୍ଧିଥିବାରୁ ଆମେମାନେ ବହୁତ ଖୁସି। ରାକ୍ଷୀ ପୂର୍ଣ୍ଣିମା ସାଙ୍ଗକୁ ଆଜି ବଡ଼ ଠାକୁର ବଳଭଦ୍ରଙ୍କ ଜନ୍ମଦିନ। ବଳଭଦ୍ର ଗୋମାତାଙ୍କ ଗର୍ଭରୁ ଜନ୍ମ ନେଇଥିବାରୁ ବିଭିନ୍ନ ସ୍ଥାନରେ ଗୋମାତାଙ୍କୁ ପୂଜାର୍ଚ୍ଚନା କରାଯିବା ସହିତ ଖାଦ୍ୟ ପ୍ରଦାନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ଚିନ୍ମୟୀ ସାହୁ, କବିତା ସ୍ୱାଇଁ ଓ କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।